ବସ୍ରେ ଆସୁଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମୁଖୀକୁଡ଼ାରୁ ସମ୍ବଲପୁରକୁ ଚାଲୁଥିଲା ସରକାରୀ ବସ୍ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାମ ହେମାଙ୍ଗିନୀ ରାଉତ, 65 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କର ସମ୍ବଲପୁରରୁ ଜୟପାଟନାକୁ ଟିକେଟ୍ ରହିଥିବା ବେଳେ ସେ ମୋଟର ପର୍ଯ୍ୟନ୍ତ ଭଲ ଥିଲେ ବୋଲି ବସ୍ ଟିକେଟ୍ କଣ୍ଡକ୍ଟର କହିଛନ୍ତି। ପରେ ବାଟରେ ସେ କଥା ହୋଇନଥିବା ନେଇ କଣ୍ଡକ୍ଟର ଟିକେଟ୍ରେ ଥିବା ନମ୍ବରକୁ ଯୋଗାଯୋଗ କରିଥିଲେ, ହେଲେ କେହି ଫୋନ୍ ରିସିଭ୍ କରିନଥିଲେ। ଶେଷରେ କଣ୍ଡକ୍ଟର ମହିଳାଙ୍କୁ ଜୟପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ ଉକ୍ତ ମହିଳା ବିଭିନ୍ନ ସମୟରେ ଜଣେ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଉଥିଲେ। ନା ଟିକେ କହିବେ କେନ୍ କାଣ କେନ୍ ବସ୍ରେ କଣ୍ଡକ୍ଟର ଅଛନ୍, କେନୁ କେନ୍ କେ ଚାଲିଛି? ଠିକ, ସମ୍ବଲପୁରରୁ ମୁଖୀଗୁଡ଼ା ଗଭର୍ଣ୍ଣମେଣ୍ଟ ବସ୍। ତ ଇ ଯେନ୍ ଲେଡ଼ିଜ୍ଟା ବର୍ତ୍ତମାନ ଡେଡ଼୍ ଫାଉଣ୍ଡ ଗଲା ଆପଣଙ୍କର ଗାଡ଼ିରେ, କେନୁ ଆସୁଥିଲେ ଆଉ ଟିକେଟ୍ କାଟିଥିଲେ କି କେନ୍ତା କାଣା ହେଇଛି କହୁନ? ଟିକେଟ୍ କାଟିଛନ୍ତି, 5 ନମ୍ବର ସିଟ୍ ଥିଲା ତାଙ୍କ, ସିଟ୍ରେ ବସିଥିଲେ, 6 ବି ଖାଲି ଥିଲା ବୋଲି ସେ ସିଧା ଶୋଇଥିଲେ, ଶୋଇକରି ଏକା ଆସିଛନ୍। ତ ବର୍ତ୍ତମାନ କେତେବେଳେ ଆପଣ ଜାଣିଲେ ଯେ ବର୍ତ୍ତମାନ ଗୋଟେ ଛକେ ସେ କଥା ହେଇଥିଲେ ମୋ ସାଙ୍ଗେ, କଥାବାର୍ତ୍ତା ହେଇଥିଲେ ଗୋଟେ ଛକେ, ଏକ ଯିବ କେ କହିଲି, ହେଲେ ହଁ ଏକ ନି ଜାନ ବୋଲି କହିଥିଲେ, ଏତିକି କଥା। ତ ତାଙ୍କ ଲୋକ ବାକି ମୁଇଁ 2 ନମ୍ବରରେ କଲ୍ କରିଥିଲି ଆଜ୍ଞା, ଯେନ୍ ନମ୍ବରରେ ଟିକେଟ୍ କଟା ହେଇଛି ସେମାନେ ରିସିଭ୍ କରିବାରକେ ମୁଁ କହିଥିଲି, ହେଲେ ହଁ ଆମେ ରିସିଭ୍ କରୁ ବୋଇଲେ, ଆଉ ଯେତେବେଳେ ନାଇଁ ଶୁଣବାର ବୋଲି ବୋଲେ ସେମାନେ ଆଉ ରିସିଭ୍ ନି କଲେ ମୋର କଲ୍କେ। ତାପରେ ମୁଇଁ ଯେତେବେଳେ ସେ ଅଚେତ ଅବସ୍ଥାରେ ଅଛି, ମୁଁ ହସ୍ପିଟାଲ ଆଣିକି ଆସିଲି। ଧର୍ମଗଡ଼ରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।